ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଦୁର୍ଗା ପୂଜା ଦଶମୀ। ଆମ ଘରେ ସବୁ ବର୍ଷ ଦଶମୀରେ ଭୋଜିଭାତ ହୁଏ, ମାନେ ଅଳ୍ପ କିଛି ଲୋକଙ୍କୁ ଡାକି ଭୋଜିଭାତ କରାହୁଏ। ତେଣୁ ଏ ବର୍ଷ ବି ସେମିତି ହେଇଛି ହେଲା। ଆଉ ସେଇଟାକୁ ମୁଁ ଭିଡ଼ିଓ କରିକି ଟିକେ ଦେଖାଉଛି। ଏଇଟା ମୋର ବ୍ଲଗ୍ର ମାନେ ପୁରା ଫାଷ୍ଟ ଭିଡ଼ିଓ। ମୁଁ ଆଗରୁ ଭିଡ଼ିଓ କରେନି, କିଛି ଜାଣିନି, ତ ଏଇଟା ମୋର ଫାଷ୍ଟ ଭିଡ଼ିଓ। ତେଣୁକରି ଆପଣ ୟାକୁ ଟିକେ ଲାଇକ୍ ଆଉ ସେୟାର କରିବେ ମୋ ଆଶା। କିଛି ଯଦି ଭୁଲ ହେଇଥିବ ଛୋଟ ଭାଇ ବଡ଼ ଭାଇ ଭାବିକି କ୍ଷମା କରିଦେବେ। ଆଉ ଦେଖନ୍ତୁ, ଭିଡ଼ିଓ ଟିକେ ବଡ଼ ହେଇଯାଇଥିଲା, ତେଣୁକରି ତାକୁ ଫାଷ୍ଟ ଫରୱାର୍ଡ଼ କରିକି ଛୋଟ କରିଦେଇଛି। ଦେଖନ୍ତୁ କେମିତି ହେଉଛି। ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍, ଯାହାହେଲେ ଗୋଟେ ଲାଇକ୍ ଦେବେ। ଆଜି ଦଶମୀରେ ଏତେ ବର୍ଷା ହେଉଛି, ସକାଳୁ ବର୍ଷା ମାନେ ପୁରା ଭାସିଗଲାଣି ଘର ଦ୍ୱାରା ସମସ୍ତଙ୍କର। ମୁଁ ଆମ ସୋର ପାଖ ବର୍ତ୍ତନାରେ ବର୍ତ୍ତମାନ ପାଣି ତ ଆସିକି ମାନେ ନଈ ବଢ଼ି ହେଇଗଲା ଭଳିଆ ପାଣି ଯାଇଥିଲୁ ଆମେ ଦେଖିବା ପାଇଁ। ଆମ ଘର ଆଗରେ ବି ବହୁତ ପାଣି, ମାନେ ପାଣି ଘର ଆଡ଼େ ମାଡ଼ିଗଲେ ପାଣି ଆସିଲେ ପାଣି, ଏତେ ବର୍ଷା ହେଉଛି। ମାନେ ଏବେ ତ ସବୁ ବର୍ଷ ଦୁର୍ଗା ପୂଜାରେ ବର୍ଷା ଛାଡ଼ିଯାଏ, କିନ୍ତୁ ଏଇ ବର୍ଷ ଦୁର୍ଗା ପୂଜା ସରିଲାଣି ଆସି, କିନ୍ତୁ ବର୍ଷା ଛାଡ଼ିବାର ନାଁ ଗନ୍ଧ ହିଁ ଧରୁନି। ତେଣୁକରି ଯାହା ବି ଲୋକମାନଙ୍କର ତ ବହୁତ ଅସୁବିଧା ହେଇଥିବ ବର୍ଷା ପାଇଁ ଜାଣିନାହିଁ, କିନ୍ତୁ ମୋର ବି ବହୁତ ଅସୁବିଧା ବର୍ଷାରେ ହେଲେ ହେଉଛି। ଆମର ତ ରୋଷେଇ ଆସିଥିଲା ରୋଷେଇ କରିବା ପାଇଁ। ଆଜି ବର୍ତ୍ତମାନ ଆମର ଆଇଟମ୍ ହେଉଛି ଛତୁ ବେସର ଆଉ ଘାଣ୍ଟ, ଡାଲମା, ଡାଲି ହେବ, ସାଧା ଡାଲି, ଆଉ ଆମ୍ବୁଲ ଖଟା, ଆଉ ପୋଟଳ ରସା। ତାଙ୍କର ରୋଷେଇଆ ଯାହା ସିଏ ଯେମିତି କରୁଛନ୍ତି, ଆମେ ତ କିଛି ଜାଣିନେ ରୋଷେଇବାସ ବିଷୟରେ। ସିଏ ତାଙ୍କର ଯାହା ଯେମିତି କରୁଛନ୍ତି ଆମେ ଖାଲି ଦେଖିବା କଥା। ଆଉ ମୁଁ ଯେହେତୁ ଗୋଟେ ଆଜି ବର୍ଷା ଦିନ, ଯେହେତୁ ଫାର୍ଷ୍ଟ ଟାଇମ୍ ଫେସବୁକ୍ରେ ଭିଡ଼ିଓ ବନେଇବା ପାଇଁ ଲାଗିଛି, ତେଣୁକରି ମୁଁ କହିଲି ନାଇଁ ବ୍ଲଗ୍ ଗୋଟେ କରିଦେବା। ଆଉ ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ନିଶ୍ଚିନ୍ତ ସେୟାର କରିବେ ଆପଣମାନଙ୍କର ଦୁର୍ଗା ପୂଜା ଏ ବର୍ଷ କେମିତି ଗଲା, କେମିତି ହେଇଛି ଏଇ ବର୍ଷ ଦୁର୍ଗା ପୂଜା ଆପଣଙ୍କ ପାଇଁ। ବହୁତ ସମସ୍ତଙ୍କ ପାଇଁ ଠିକ୍ ହେଇଥିବ, କାରଣ ବର୍ଷା ତ ପ୍ରାୟ ହେଉଛି ଦଶମୀ ଦିନ ହିଁ ବର୍ଷା ହେଉଛି। ନହେଲେ ପୁରା ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ପୁରା ଭଲ ହିଁ ଥିଲା, ପାଗ ଭଲ ଥିଲା, ମାନେ ଶୁଖିଲା ପାଗ ପୁରା ଦେଇଥିଲା, କିଛି ଅସୁବିଧା ନାହିଁ। ଆଉ ଆମେ ଭୁବନେଶ୍ୱର ଯିବାର ପ୍ଲାନିଂ କରିଥିଲୁ ଯେ ଯିବା ପାଇଁ, କିନ୍ତୁ ଯାଇ ହେଲାନି ଏ ବର୍ଷ। ଆଉ ଭୁବନେଶ୍ୱରରେ ତ ବର୍ତ୍ତମାନ ବମିଖାଲ ଆଉ ରସୁଲଗଡ଼ ପୁରା ଟପ୍ରେ ଅଛି, ମେଢ଼ ଭିତରେ ମେଢ଼ ଆଉ ତା ତୋରଣ ଭିତରେ। ଏଥର ଯାଇ ହେଲାନି। ଦେଖା ଆଶା କରିବା ଆର ବର୍ଷ ଯିବା ପାଇଁ। ଏ ବର୍ଷ ସୋରରେ ଯାଇକି ମୁଁ ଦେଖିଦେଇଥିଲି, ମୁଁ ମୋ ସାଙ୍ଗ ଆମ ଘର ଲୋକ ସମସ୍ତେ ଯାଇକି ସୋରରେ ବୁଲାବୁଲି କରିଥିଲୁ। ଆଉ ସୋରରେ ବହୁତ ଭଲ ମେଢ଼ ହେଇଥିଲା। ଆଉ ସୋରର ଉତ୍ତରସ୍ୱର ବହୁତ ଭଲ ଲାଗୁଥିଲା, ବାଉଁଶରେ କରିଥିଲେ। ଆଉ ଆପଣମାନେ ମୋ ବ୍ଲଗ୍ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଉ ଆଶା କରିବି ଆପଣମାନେ ଯାହା ବି ହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ଯାହା ବି ହେଲେ କରନ୍ତୁ, ଆଉ ମୋ ପେଜ୍କୁ ଫଲୋ କରିଦିଅନ୍ତୁ। ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି, କାରଣ ମୁଁ ଭିଡ଼ିଓ ବର୍ତ୍ତମାନ ନୂଆ ଆଉ ମୋବାଇଲର କ୍ୟାମେରା ବି ଠିକ୍ ନାହିଁ। ଆଉ ଗୋଟେ ନୂଆ ମୋବାଇଲ କିଣିବି, ଆଉ ଭଲ ଭଲ ଭିଡ଼ିଓ ଆଗକୁ ବନେଇବାର ମୋର ଆଶା ଅଛି। ତେଣୁ ଟିକେ ଆପଣ ମୋତେ ଭଲ ପାଇବା ଦେଲେ ସେଇ ହିସାବରେ ଆମେ କାମ କରିବୁ।